dong, eh. Nanti kiri-kiri kelihatan semua, eh. मोर गुलगुला बहुत के बिकी दिली बहुत बोले जेंता नहीं दिली हेंता धरी के आइछे होय तुम्हें काना जानबो तुम्हें बोस्तो हे गुरानु हेंते बोस्तो तुम्हें काना मते नै देखबा ई बाटू डेली मोर आना जाना चली जे हेले घे जानलो न तमे तो तुमर कबार सारी देलो हेंते ही बसी थो तो मोर कहा से किसी मतलब नहीं ना कोई हो तो मैं भी खाना करूँगा सबूत मोर कपाल है Thank you.
ଭାବିଥିଲି। ଦେଖ ଦେଖ ଚିନ୍ତା ନେଇଥିଲି, ଦେଖ ବାହାର ଦି ଭଲ ନ ଉଷ ଗୋଟେ ଆଣବାର ଲାଗି ମୋତେ କହିଥିଲା, ପଇସା କେନୁ ପାଇବି, ପଇସାର ମୁହଁ ନେ ଦେଖବାର। ଗୁଡ଼େ ଚପଲ ସାରେ ବି ନାଇଁ ନ ପରିଆ ଦେଖବ, ଦେଖ ଇତି କୁଟୁମ୍ କାଳେ ପୁଷ୍ମି ହୋ, ଘାଏ ଆସ ହୋ, ଘାଏ ଆସ ଦେଖବ ଆମର ଗୁଲଗୁଲା। ଇ ପ୍ଲାଷ୍ଟିକ ଲାଗି ବୋଲିକରି ଇ ଭୁଗଲି ଚାକିରିଆ କି ହେଲେ ପଚରାବା, ତମେ ତ ତମର କାମ କବାର ସାରିଦେଲ, ଘୁଡ଼ା ଦି ହେନ୍ତେ ବସିଥ ହେନ୍ତେ ହିଁ ବସିଥ, ଆର୍ ସବୁ ଡଗ ଡଗ କରି ଦେଖୁଥ। ଆମେ କେନ୍ତା କରି ଯିମୁ କହିବ ଆଜ୍ଞା, ଏ ଦେଶର ଲାଗି ତମେ ଫେର କେ ଆସ, ତମେ ଆଇଲେ ଯାଇକି କିଛି ହେଇପାରବ। ବଡ଼ ବଡ଼ ମହାଜନ ମାନେ କାରଖାନା ବନାବାର ଲାଗି ବୋଲି ଏକର ଏକର ଜଙ୍ଗଲ ସଫା କରି ଦଉଛୁ, ହେଲେ ଆମେ ଜଙ୍ଗଲ ବଉଁଶ ଖଣ୍ଡେ କାଟିଲେ ଜୁର୍ମାନା ଦେବାର ଲାଗି ପଡ଼ୁଛି, ଚାଙ୍ଗରି ଭୁଲିଆର କିଏ ନାଇଁ କିଣିବାରୁ, ସତେ କିଏ ନାଇଁ କିଣିବାର। ଭଗବାନ ଦେବ ସେ ଭଗବାନ।